ସକାଳେ ଆମର ପୋଡ଼ ଦରକାର ନାହିଁ, ସକାଳେ ଆମର ଭାଙ୍ଗ ଦରକାର। ଆମେ ଭାଙ୍ଗୁ ଆଣୁ ପଛକୁ ଦେବୁ। ସକାଳେ ପଖାଳଟା ଭାଙ୍ଗଟା ପ୍ରଥମ ଦରକାର, ତାପରେ ପଖାଳ। ଭାଙ୍ଗଟା ଖରାପ, ଭାଙ୍ଗରେ କି କ୍ୟାନ୍ସର ମରିଛି, କେହି ମରିବେ ନା। ଏମିତି ଗୋଟେ ଜିନିଷ ଆଜ୍ଞା ମେଡିସିନ, ଭାଙ୍ଗରେ ପୁରା ଭୋକ ମେଡିସିନ ଅଛି। ପଖାଳକୁ ମଟର ସକାଳୁ ଆଧାର, ଗାଉଁଲି ଷ୍ଟାଇଲ। ଆମର ଦରକାର ନାହିଁ, ସକାଳୁ କୋଡ଼ି ଭାଙ୍ଗ ପଡ଼ିଲେ ତାପରେ ଯୋଉ କଥା। ହେଲା ଗାଉଁଲି ଷ୍ଟାଇଲ ଆମର। ଆଇ ନୁହଁ ଆମେ ବଡ଼ ଲୋକ, କିନ୍ତୁ ସକାଳୁ 50 ତେଲ ପଡ଼ିକିରି ଆଉ 20 କିଲୋମିଟର ଭାଙ୍ଗ ଖାଇବୁ। ନୁହେଁ ଆମେ ବଡ଼ ଲୋକ, ଡେଲି 400 ଖର୍ଚ୍ଚ କରିକି ବୁଲୁଛୁ। ଗାଁ ନାହିଁ, ବଡ଼ ଲୋକ ଏମିତି କରିପାରିବିନି। ମଉଜ ମସ୍ତି ନାହିଁ, କିଛି ନାହିଁ। 5000 ଭେଦା ଦେଇକିରି ତେଣି ଆଡ଼େ ବୁଲନ୍ତି। ଅଛି କାଲି ଗାମୁଛା ପାଇଁ କାଲି ପଇସା ପଡ଼ିଲା 2300 ଟଙ୍କା। ଏଇ ରାସ୍ତାଟା ମୁଁ ହେଇଛି। ଦେଖ 20 ବର୍ଷ ତଳେ ରାସ୍ତା ଆସ୍ତେ ଆସ୍ତେ ଚେଞ୍ଜ ହେଇକି ଆଜିକାଲି 2025 ରାସ୍ତା। 20 ବର୍ଷ ତଳେ ଟିକେ ଆଇଛୁ। ଗୋଟେ ବୋହୁ ଯଦି ଆସିବ ବାହା ହେଇକିରି, ତ ଗାଡ଼ିରେ ଆସିବୁନି, ତାକୁ ବାଇକ୍ରେ ଆଣିବାକୁ ପଡ଼ିବ। ମାନେ ଟଲିକି ରିକ୍ସା ସାରା ହେଇକି ଆସିବ। ସେ ଗଡ଼ାଣ୍ଟି ପିଲାଦିନରେ ମୁଆଁ ନେଇକି ଆଉଥିଲେ, ଆମେ ଦୁଃସାହତରା ମୋର ମୁଆଁ ରାସ୍ତା ଏମିତି ଥିଲା ଯେ ଗଡ଼େଇଥିଲୁ, ନଈ ଭିତରେ କହିଛୁ ମୁଆଁ ବୋହିଗଲା। ସେଇଠି ବା ମୁଆଁ ଆଣିଥିଲୁ କେତେ, ମାନେ 20-50 ଟା ଖଣ୍ଡେ ମୁଆଁ ଆଣିଥିଲୁ। ହ୍ୟାଲୋ।